ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୁଲକିଆ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସି ଲହର ଖେଳିଛି। ଜିଲ୍ଲା ବିଜେଡ଼ି ମଧ୍ୟରେ ମଧ୍ୟ ଖୁସି ଲହର ଖେଳିଛି। ନୂଆପଡ଼ା ଜିଲ୍ଲାରେ ଦୀର୍ଘ ବର୍ଷ ପରେ ଜଣେ ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିଥିବାରୁ ଏବେ ଜିଲ୍ଲାର ବିକାଶକୁ ନେଇ ଆଶା ବାନ୍ଧିଛନ୍ତି ଜିଲ୍ଲାବାସୀ। ତେବେ ଆଜି ଭୁବନେଶ୍ୱରରେ ଶପଥ ଗ୍ରହଣ ଉତ୍ସବ ଥିବାବେଳେ ଜିଲ୍ଲାବାସୀ ଅପେକ୍ଷାରେ ଅଛନ୍ତି ବିଧାୟକ ରାଜେନ୍ଦ୍ର ଢୁଲକିଆ କେଉଁ ପଦରେ ରହିବେ, କେଉଁ ବିଭାଗରେ ରହିବେ ଏବଂ ଜିଲ୍ଲାର ବିକାଶର ମୁଖ୍ୟ ନାୟକ ହେବେ, ଯାହାକି ଦୀର୍ଘ ବର୍ଷ ପରେ ନୂଆପଡ଼ା ଜିଲ୍ଲାର ଜଣେ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ତେବେ ଆମେ ନୂଆପଡ଼ା ଜିଲ୍ଲାର କିଛି ବିଜେଡ଼ି ନେତା ଏଠି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କ'ଣ କେମିତି ଖୁସି ବ୍ୟକ୍ତ ଅଛନ୍ତି ସାର୍। ସାର୍ ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ବହୁତ ବହୁତ ଖୁସିର କଥା। ଦୀର୍ଘ ବର୍ଷ ପରେ ଏଇଠିକାର ଜଣେ ଯୋଗ୍ୟ ସୁତ ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୁଲକିଆ ଭାଇଙ୍କୁ ମନ୍ତ୍ରୀ ପଦରେ ସାମିଲ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଓ ବହୁତ ବହୁତ ଧନ୍ୟବାଦ ଦେଉଛି। ଦୀର୍ଘ ବର୍ଷ ପରେ ନୂଆପଡ଼ା ଜିଲ୍ଲାରେ କେହି ଜଣେ ମନ୍ତ୍ରୀ ପଦବୀ ହାସଲ କରିନଥିଲେ, ମନ୍ତ୍ରୀ ପଦରେ ସାମିଲ ନଥିଲେ। ବର୍ତ୍ତମାନ ସେ ମନ୍ତ୍ରୀ ପଦରେ ସାମିଲ ହେବାରୁ ଏଇ ନୂଆପଡ଼ା ଜିଲ୍ଲାର କୋଣ ଅନୁକୋଣରେ ସମସ୍ତ 6.5 ଲକ୍ଷ ଜନତାଙ୍କ ମନରେ ହୃଦୟରେ ଆଗ୍ରହ ଉଲ୍ଲାସ ଆନନ୍ଦ ଉଦ୍ଦୀପନା ଖେଳି ଯାଇଛି। ସମସ୍ତ ଜାଗାରେ ଖୁସିର ଲହର ଖେଳି ଯାଇଛି। ସେଥିପାଇଁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶତକୋଟି ଧନ୍ୟବାଦ ଦେଉଛୁ। ଯାହା ହଉ ପଞ୍ଚମ ପାଳିରେ ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ସରକାର ଏଇ ଅଞ୍ଚଳର ଏଇ ନୂଆପଡ଼ାର ବିକାଶ ପାଇଁ ନୂଆପଡ଼ାର ସମସ୍ତ ଉନ୍ନତି ପାଇଁ ଜଣେ ଯୋଗ୍ୟତମ ସୁତ ରାଜୁ ଭାଇ ଢୁଲକିଆଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଏହା ଅତି ଗୌରବ ଓ ଗୌରବର ବିଷୟ। ନୂଆପଡ଼ାବାସୀ ଏହି ଖବର ଶୁଣି ସମସ୍ତେ ଆନନ୍ଦିତ ଓ ଉତ୍ଫୁଲ୍ଲିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି ଏବଂ ରାଜୁ ଭାଇ ଢୁଲକିଆଙ୍କୁ ଆନନ୍ଦର ସୁଅ ଖେଳି ଯାଇଛି। କୋଣ ଅନୁକୋଣରେ ସମସ୍ତେ ଆଜି ଆନନ୍ଦର ଉତ୍ସାହର ସହିତ ରାଜୁ ଢୁଲକିଆ ଭାଇଙ୍କର ଆଜି ମନ୍ତ୍ରୀ ପଦ ପାଇଁ ସମସ୍ତେ ଖୁସିରେ ନାଚି ଉଠୁଛନ୍ତି। ଆଜି ଆମେ ନୂଆପଡ଼ା ଜିଲ୍ଲାବାସୀ ବହୁତ ଖୁସିର ସହିତ ବହୁତ ଖୁସି ଅଛୁ, କାହିଁକିନା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ନୂଆପଡ଼ା ଜଣେ ବିଧାୟକଙ୍କୁ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୁଲକିଆ ସାର୍ଙ୍କୁ ମନ୍ତ୍ରୀ ପଦବୀରେ ଘୋଷିତ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କୁ ଆମେ ବହୁତ ବହୁତ କୃତଜ୍ଞତାର ସହିତ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ତାଙ୍କୁ ଆମର ବିଶ୍ୱାସ ଅଛି ଯେ ଆମର ଢୁଲକିଆ ସାର୍ ଆମର ଅଞ୍ଚଳର ବିକାଶ କରିବେ, ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବେ ଯାହା କହୁଥିଲେ ଯେ ଧନ୍ୟବାଦର ପାତ୍ର ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ଦୀର୍ଘ ବର୍ଷ ପରେ ଯେହେତୁ ଗୋଟେ ନୂଆପଡ଼ାର ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିଛି, ବାକି ଦେଖିବାକୁ ବାକି ରହିଲା ଯେ ବିଧାୟକଙ୍କୁ କେଉଁ ବିଭାଗରେ ତାଙ୍କୁ ମନ୍ତ୍ରୀ ମିଳୁଛି, ଏବଂ ଯେହେତୁ ନୂଆପଡ଼ା ଜିଲ୍ଲା ପଛୁଆ ଅଞ୍ଚଳଟି ଏବଂ ଜିଲ୍ଲା ଅନେକ ସମସ୍ୟା ଦେଇ ଗତି କରୁଛି, ଜିଲ୍ଲାର କେତେ ବିକାଶ ହେବେ, ବିକାଶର ମୁଖ୍ୟ ନାୟକ ପାଇଁ କ'ଣ ସବୁ କରିବେ ବିଧାୟକ ରାଜେନ୍ଦ୍ର ଢୁଲକିଆ, ଏବଂ କେଉଁ ବିଭାଗରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣା ଅର୍ଗସ ନ୍ୟୁଜ୍।